ବର୍ତ୍ତମାନର ସୂଚନା ଅନୁସାରେ ଚେନ୍ନାଇକୁ ସଫଳତା ଦେଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁସାରେ ଚେନ୍ନାଇକୁ ସଫଳତା ଦେଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଗୁଜୁରାଟକୁ ହରାଇ ଆଇପିଏଲ୍ ଫାଇନାଲରେ ପହଞ୍ଚିଛି ଚେନ୍ନାଇ ସୁପର କିଙ୍ଗସ୍। କାଲିର ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। ଚେନ୍ନାଇର ଏମ୍.ଏ. ଚିଦାମ୍ବର ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟର 1ର ଗୁଜୁରାଟ ଆଗରେ 173 ରନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। 174 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଗୁଜୁରାଟ। 18ତମ ଓଭରରେ ବୋଲିଂ କରିଥିଲେ ପଥିରାନା। କ୍ରିଜ୍ରେ ଥିଲେ ଦର୍ଶନ ନାଲାକାନ୍ଦେ ଓ ରାଶିଦ୍ ଖାନ୍। ଅନ୍ ଷ୍ଟ୍ରାଇକ୍ରେ ଥିଲେ ନାଲାକାନ୍ଦେ। ସେ ରାଶିଦ୍ଙ୍କୁ ଷ୍ଟ୍ରାଇକ୍ ଦେବାକୁ ଯାଇ ରନ୍ ନେବାକୁ ଚାହିଁଥିଲେ, ହେଲେ ସେ ଫ୍ରଣ୍ଟରେ ଥିବା ଶୁଭ୍ରାଂଶୁ ଦ୍ୱାରା ରନ୍ ଆଉଟ୍ ହୋଇ ପଭିଲିୟନ୍ ଚାଲିଯାଇଥିଲେ। ଆଉ ରଶିଦ୍ ଉପରେ ଅଧିକ ଚାପ ପଡ଼ିଯାଇଥିଲା। ଫଳରେ ଗୁଜୁରାଟ ପରାଜୟ ଆଡ଼କୁ ଧୀରେ ଧୀରେ ଢଳିବାରେ ଲାଗିଲା। ଗତକାଲି ସଫ୍ ଫିଲ୍ଡର ଭାବେ ଖେଳୁଥିଲେ ଶୁଭ୍ରାଂଶୁ। ଗୁଜୁରାଟ 10 ୱିକେଟ୍ ହରାଇ 157 ରନ୍ରେ ସୀମିତ ରହିଛି। 15 ରନ୍ରେ ବିଜୟ ହୋଇଛି ସିଏସ୍କେ। ଚେନ୍ନାଇ ସୁପର କିଙ୍ଗସ୍ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି। ଶୁଭ୍ରାଂଶୁଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। 25 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫି ଓ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ବିଶେଷ କରି ମୁମ୍ବାଇରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫିର 7ଟି ମ୍ୟାଚ୍ରେ 275 ରନ୍ କରିଥିଲେ। ଆନ୍ଧ୍ର ବିପକ୍ଷରେ ଶତକ ଜମାଇଥିଲେ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନ।